কবিতার শীর্ষক আখি থাই তুমে হুও নাহি অন্ধ। কবি প্রদোষ কুমার দাস। আখি থাই তুমে হুও নাহি অন্ধ, ସବୁ ଜାଣିଶୁଣି ରୁହ ନାହିଁ ତୁମେ ନୀରବ ନିସ୍ପନ୍ଦ। ହେଜ ହେ ମଣିଷ ସମାଜ କରିବ ତୁମକୁ ନିଶ୍ଚୟ ବାସନ୍ଦ। ଆପଣା ଉପରୁ ଭରସା ହାରିଲେ ହାତେ ପାଦେ ତୁମ ପଡ଼ିଯିବ ଫାନ୍ଦ। ପରଶ୍ରୀ କାତର ହୋଇଗଲେ ଜାଣ ବଢ଼ିବ ତୁମର ଦ୍ୱନ୍ଦ୍ୱ। ସ୍ୱାଭିମାନୀ ହେଲେ ବୁଝି ଯେ ପାରିବ ଜୀବନର ମହାଛନ୍ଦ। ସ୍ୱାର୍ଥ ସିଦ୍ଧି ପାଇଁ ନୀତି ଅନୀତିର ମିଛ ଆଦର୍ଶ ଦେଖାଇ ନିରୀହ ମନକୁ କାହିଁ ତୁମେ ସରବିନ୍ଧ। ଧର୍ମ ନାମରେ ଅଧର୍ମ କରିକି ହୃଦୟ ସଭିଙ୍କ ସୃଷ୍ଟି କର ନାହିଁ ଅଗଣିତ ବିନ୍ଧ। ତୁମ ମୁହଁ ଟାଣ ବପୁର ବିପଣି ଅହଙ୍କାରେ କାହିଁ ବାନ୍ଧ। ମରଣ ଆସିଲେ ଆପେ ଭୁଷୁଡ଼ି ପଡ଼ିବ ଜୀବନର ଏହି ବନ୍ଧ। ଯଶହୀନ ନର ଛିନ୍ନ ମଥାନ ଚିହ୍ନିକେ ପାରିବ କାହାରି କବନ୍ଧ। ମିଶାଇ ନଥିଲେ ସାଥେକାର ତୁମ କାନ୍ଧ, ଶେଷେ ଅଭାବ ରହିବ ପାଇବାକୁ ଚାରି କାନ୍ଧ। ଅନୀତି ଦୁର୍ନୀତି ପଥରେ ଯାଇକି ସୁପଥକୁ କାହିଁ ସାନ୍ଧ। ଠକାମି ଭାଣ୍ଡାମି ଛଳନାରେ ତୁମ ଅମୂଲ୍ୟ ଜୀବନ ପଥକୁ କାହିଁ ଅବା ତୁମେ ରୁନ୍ଧ। ହେଜ ହେ ମଣିଷ ମାନବତା ଧର୍ମ ଛନ୍ଦ, ହେଜ ହେ ମଣିଷ ମାନବତା ଧର୍ମ ଛନ୍ଦ। ସ୍ୱାର୍ଥ ହାସଲରେ ଛନ୍ଦି ହୋଇଗଲେ ହଜିଯିବ ନିଶ୍ଚେ ଫଳାଫଳ ଭାରି ମନ୍ଦ। ସ୍ୱାର୍ଥ ହାସଲରେ ଛନ୍ଦି ହୋଇଗଲେ ହଜିଯିବ ନିଶ୍ଚେ ଫଳାଫଳ ଭାରି ମନ୍ଦ। ଧନ୍ୟବାଦ।